ମାଆଙ୍କ ଆଜ୍ଞାରେ ଧରାଧାମ, ମାଆଙ୍କ ଆଜ୍ଞାରେ ପବନ ଆତଜାତ, ମାଆଙ୍କ ଆଜ୍ଞାରେ ଚଳଚଞ୍ଚଳିଆ ସାରା ଜଗତ। ମା ଜନ୍ମଦାତ୍ରୀ, ମା ପାଳନକର୍ତ୍ତୀ, ମା ପୁଣି ମୁଖ୍ୟଦାତ୍ରୀ। ମା ମହାଶକ୍ତି, ମହାମୟା, ଦୁର୍ଗତି ନାଶିନୀ, ମା ପୁଣି ଦୁର୍ଗା। ଆଶ୍ୱିନ ଆସିଲେ ଚଳଚଞ୍ଚଳ ହୋଇଯାଏ ମାଆଙ୍କ ପୀଠ। ମାଆଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମା ଯେ ପୂଜ୍ୟା, ସେ ମା ସାମାନ୍ୟଠାରୁ ବିଶେଷ ଓ ସମସ୍ତଙ୍କଠାରୁ ଯେ ଅଧିକ ଗୁଣଶାଳୀ, ମହାନ ଗୁଣରେ ବିଭୂଷିତା, ସେଇ ହିଁ ମା। ଭକ୍ତଟିଏ ମାଆଙ୍କ ପାଖକୁ ଆସିଲେ ତାର ସବୁ ଦୁଃଖ, ସବୁ କଷଣା ଦୂର ହୋଇଯାଏ। ସ୍ୱଚକ୍ଷୁରେ ମାଆଙ୍କର ଆଳତି ଦେଖିଲେ ସବୁ ପାପ ନାଶ ହୁଏ। ମାଆଙ୍କ ପାଖକୁ ତ ଅନେକ ଭକ୍ତ ଆସନ୍ତି, ହେଲେ ସମସ୍ତଙ୍କ ଭାଗ୍ୟରେ ମାଆଙ୍କ ଆଳତି ଦେଖିବାର ସୁଯୋଗ ନଥାଏ। ଯେଉଁମାନେ ଆଳତି ଦେଖିବାର ସୁଯୋଗ ପାଆନ୍ତି, ସେମାନେ ନିଜକୁ ଅଧିକ ଭାଗ୍ୟବାନ ମଣନ୍ତି। ମା ତାରାତାରିଣୀଙ୍କର ପ୍ରାତଃ ଅବକାଶରେ କବାଟ ଖୋଲାଯାଏ। ଦ୍ୱିତୀୟସ୍ତ ମାଙ୍କ ମାଜଣା ହୁଏ, ମଙ୍ଗଳ ଆଳତି ହୁଏ, ତାପରେ ଭକ୍ତମାନଙ୍କର ସମାଗମ ପରିପୂର୍ଣ୍ଣ ଥାଏ। ଦିନ 12:30ରେ ମାଙ୍କର ଖେଚୁଡ଼ି ଭୋଗ ପ୍ରସାଦ ହୁଏ। ସେହି ଖେଚୁଡ଼ି ଭୋଗ ଭକ୍ତମାନଙ୍କର ସମସ୍ତଙ୍କ ଗର୍ଭରେ ପଡ଼େ, ସମସ୍ତେ ପ୍ରସାଦ ପାଆନ୍ତି। ତାପରେ ମାଆଙ୍କର ପହଡ଼ ହୁଏ, 2 ଘଣ୍ଟା ପହଡ଼ ହୁଏ। 2 ଘଣ୍ଟା ପରେ ମାଆଙ୍କର ପୁଣି କବାଟ ଖୋଲା ହୁଏ। ସନ୍ଧ୍ୟା 5:00ରେ ମାଆଙ୍କର ଆଳତି ହୁଏ, ପୁଣି ମାଜଣା ହୁଏ। ତାପରେ ରାତି 9:30-9:30ରେ ବଡ଼ସିଂହାର ଭୋଗ ହୁଏ, ଭଜନ କୀର୍ତ୍ତନ ହୁଏ। ଯଦି ଆମେ ତନ୍ତ୍ର ସାହିତ୍ୟ ଆଡ଼କୁ ଯିବା, ତନ୍ତ୍ରପୀଠ ନାମର ଖ୍ୟାତ ଦେଖିବା, ତନ୍ତ୍ର ହେଉଛନ୍ତି ମହର୍ଷି ବଶିଷ୍ଠ, ଗୌତମ ବୁଦ୍ଧ ଏବଂ ବିଭିନ୍ନ ଋଷିମାନେ ଏଠି ତପସ୍ୟା କରି ତନ୍ତ୍ରର ସାଧନାରେ ସାଧିତ ହୋଇଛନ୍ତି, ନିଜ ସିଦ୍ଧିପ୍ରାପ୍ତ ମଧ୍ୟ ହୋଇଛନ୍ତି। ଆର ପ୍ରମାଣ ମଧ୍ୟ ଏଠି ଋଷି ଶୃଙ୍ଗ ପର୍ବତ ପହର ରତ୍ନଗିରି ପରେ ଶିଖର ଦେଶରେ ଅଛି, ଏବଂ ଋଷିକୁଲ୍ୟା ନଦୀରେ ପ୍ରବାହିତ ଜଳ ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତୋତୋୟମ ବିଷ୍ଣୁ ଲୋକ ପ୍ରୟଚ୍ଛମେ। ସେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ଫଳରେ ଯେଉଁ ଭଗବତୀଙ୍କୁ ଯେଉଁ ଭକ୍ତ ଦର୍ଶନ କରିଥାଏ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଦୁଃଖ ଏବଂ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୋଇଥାଏ, ଏହା ଆମର ବିଶ୍ୱାସ ଅଛି। ମାଆଙ୍କ ମନ୍ଦିର ବେଢ଼ାରେ ଏକ କାଷ୍ଠ ନିର୍ମିତ ବ୍ୟାଘ୍ର ମାଆଙ୍କ ଅପେକ୍ଷାରେ। ଅନେକ ବିଶେଷ ପୂଜା ପର୍ବାଣି ତିଥିରେ ମା ଏଇ ବାଘପୀଠରେ ବସି ବେଢ଼ା ପରିକ୍ରମା କରନ୍ତି। ଏଠି ଦୀପ କହେ, ମୁଁ ଧନ୍ୟ, ମୁଁ ମାଆଙ୍କ ପାଖରେ ଜଳୁଛି। ଏଠି ଫୁଲ କହେ, ମୁଁ ଧନ୍ୟ, ମୁଁ ମାଆଙ୍କ ଦେହରେ ବାସି ହେଉଛି। ଏଠି କାଠର ବାଘ କହେ, ମୁଁ ଧନ୍ୟ, ମୋ ମାଆଙ୍କୁ କାନ୍ଧରେ ବୋହୁଛି। ଜୀବନ ଯନ୍ତ୍ରଣାରେ ବିତସ୍ପୃହ ହୋଇଗଲେ ମଣିଷ ହରିନାମକୁ ଆଶ୍ରା କରେ। ଆହୁରି ବି କର୍ମମୟ ଜୀବନରେ କେତେବେଳେ ଟିକେ ଫୁର୍ସତ ମିଳିଗଲେ ଏଠାକାର କଳାକାରଟିଏ କହେ, ମୁଁ ଯାଏ ଟିକେ ମାଆଙ୍କ ପାଖରେ ରାମନାମ ଧରେ, ହରିନାମ ଧରେ। ମାଆଙ୍କ ଏ ପୀଠରେ ନାମ ଧରିବାର ଏକ ସ୍ୱତନ୍ତ୍ରତା ଥାଏ, ଗୋଟିଏ ଅଲଗା ରକମର ଅନୁଭବ ଥାଏ।
कृष्ण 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 हरे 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 राम हरे राम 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 हरे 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 ଡାକିଲେ ଜବାବ ଦିଅନ୍ତି। ଇଏ ଏକ ବିଚିତ୍ର ସ୍ଥାନ। ଏଠି ମନ୍ଦିର ଭିତରେ ମା ପୂଜା ପାଉଛନ୍ତି, ପୁଣି ମୁଖ୍ୟ ମନ୍ଦିର ବାହାରେ ମାଙ୍କ ପିତଳ ପ୍ରତିମା ଦୁଇଟି ପୂଜା ପାଉଛନ୍ତି। ପୂଜକଟିଏ ଏଠି ଭକ୍ତ ନାଁରେ ନଡ଼ିଆଟିଏ ବାଡ଼େଇଦେଲେ ଭକ୍ତର ସବୁ ମନସ୍କାମନା ପୂରଣ ହୁଏ ବୋଲି ଜନଶ୍ରୁତିରେ ଶୁଣିବାକୁ ମିଳିଥାଏ। ମା ତାରା ତାରିଣୀ, ତା କରୁଣାର ଅନ୍ତ ନାହିଁ। ଆଶିଷ ବାଣ୍ଟିବାରେ ସିଏ ଉଣା କରେନି। ସିଏ ମା, ସିଏ ଜଗତଜନନୀ, ସିଏ ସକଳ ଦୁଃଖ ହାରିଣୀ, ସିଏ ମା ତାରା ତାରିଣୀ। ମା ତାରା ତାରିଣୀ ସିଏ ଆସ୍ଥାର ଠାକୁରାଣୀ, ସେ କୋଟି ବିଶ୍ୱାସର ପ୍ରତୀକ। ସେଇ ବିଶ୍ୱାସକୁ ନେଇ ଭକ୍ତଟି ଆସେ, ମାଙ୍କୁ ସ୍ମରେ, ତା ମୁଖରୁ ସ୍ୱତଃ ଉଚ୍ଚାରିତ ହୁଏ ମା ତାରା ତାରିଣୀ।